ହାଏ ଏଭ୍ରିୱାନ୍, ଆଇ ଏମ୍ ସୁନିଲ। ଆଜି କ୍ଲାସ୍ 6ର ସାମାଜିକ ବିଜ୍ଞାନର ପ୍ରଥମ ପାଠ ପୃଥିବୀରେ ସ୍ଥାନ ଚିହ୍ନଟ କରିବା ପ୍ରଶ୍ନ ଆନ୍ସର ଦେଖିବା। ନମ୍ବର 1, 2.5 ସେମି ଇକ୍ୱାଲ୍ ଟୁ 500 କିମି। ଏହି ମାପକୁ ଆଧାର କରି ପଞ୍ଚମ ଅଧ୍ୟାୟର ଚିତ୍ର 5.2ରେ ଥିବା ମାନଚିତ୍ର ପୃଷ୍ଠା 10 ଅନୁସାରେ ନର୍ମଦା ନଦୀର ମୁହାଣରୁ ଗଙ୍ଗା ନଦୀର ମୁହାଣ ପର୍ଯ୍ୟନ୍ତ ପ୍ରକୃତ ଦୂରତା ନିର୍ଣ୍ଣୟ କର। ଏଇଟା କ'ଣ କହିଛି? ସୂଚନା ଅନୁସାରେ ତୁମ ଅର୍ଥ ମାପଟିକୁ ଏକ ପୂର୍ଣ୍ଣତା ସଂଖ୍ୟାରେ ପ୍ରକାଶ କର। ତ ହচ্ছে କ'ଣ କହିଛି? ନମୁନା ଅନୁସାରେ ମାନଚିତ୍ର ନର୍ମଦା ନଦୀର ମୁହାଣ ଅର୍ଥାତ୍ ଭବିଷ୍ୟତ ନିକଟ ଓ ଗଙ୍ଗା ନଦୀର ମୁହାଣ ହୁଗୁଳି ନିକଟ ମଧ୍ୟରେ ଦୂରତା ମାପକୁ 8.5 ସେମି ଧରାଯାଉ ବୋଲି କୁହାଯାଇଛି। ତାର ମାପ କହିଲା କେତେ? 2.5 ସେମି ଇକ୍ୱାଲ୍ ଟୁ କେତେ ନା 500 କିମି ହେଉଛି, ଅର୍ଥାତ୍ 1 ସେମି ଇକ୍ୱାଲ୍ ଟୁ କେତେ? 200 କିମି। ତେଣୁ 8.5 ସେମି ଅର୍ଥାତ୍ କେତେ? 8.5 ଅର୍ଥାତ୍ ଇଣ୍ଟୁ 200 କିମି ଇକ୍ୱାଲ୍ ଟୁ ଆମର କେତେ ହେବ ନା 1788 କିମି। ଅତଏବ ନର୍ମଦା ନଦୀର ମୁହାଣରୁ ଗଙ୍ଗା ନଦୀର ମୁହାଣ ପର୍ଯ୍ୟନ୍ତ ପ୍ରକୃତ ଦୂରତା କେତେ ନା 1700 କିମି। ନମ୍ବର 2 କ୍ୱେଶ୍ଚିନ୍, ଲଣ୍ଡନରେ ମଧ୍ୟାହ୍ନ 12ଟା ବେଳକୁ ଭାରତର ଅପରାହ୍ନ 5:30ଟା କାହିଁକି ହେଉଛି? ଏହାର ଉତ୍ତର ହେଉଛି ନା ଲଣ୍ଡନ 0 ଡିଗ୍ରୀ ଗ୍ରୀନୱିଚ୍ ମେରିଡିଆନ୍ ଉପରେ ଅବସ୍ଥିତ। ଭାରତ ଆମର 22.5 ଡିଗ୍ରୀ ପୂର୍ବ ଦାଗିଆ ଉପରେ ଅବସ୍ଥିତ। ପୃଥିବୀ ପୂର୍ବରୁ ପଶ୍ଚିମକୁ 360 ଘୁରିବାକୁ 24 ଘଣ୍ଟା ସମୟ ନିଏ, ଅର୍ଥାତ୍ 1 ଡିଗ୍ରୀ ଦ୍ରାଘିମା ପାଇଁ 4 ମିନିଟ୍ ସମୟ ପାର୍ଥକ୍ୟ ହୁଏ। ଭାରତ ଲଣ୍ଡନ ମଧ୍ୟରେ ଦ୍ରାଘିମା ପାର୍ଥକ୍ୟ କେତେ? 22.5 ଡିଗ୍ରୀ। ସମୟ ପାର୍ଥକ୍ୟ କେତେ? 22.5 ଇଣ୍ଟୁ 4 ଇକ୍ୱାଲ୍ ଟୁ କେତେ ହେଲା ନା 330 ମିନିଟ୍ ଇକ୍ୱାଲ୍ ଅର୍ଥାତ୍ କେତେ ନା 5 ଘଣ୍ଟା 30 ମିନିଟ୍। ଭାରତ ଲଣ୍ଡନ ଠାରୁ ପୂର୍ବରେ ଥିବାରୁ ସମୟ ଆଗରେ, ଲଣ୍ଡନରେ 12ଟା ହେଲେ ଭାରତରେ 5 ଘଣ୍ଟା 30 ମିନିଟ୍ ଅପରାହ୍ନ ହୁଏ। ନମ୍ବର 3 କ୍ୱେଶ୍ଚିନ୍, ଆମେ ମାନଚିତ୍ରରେ କାହିଁକି ସଂକେତ ଓ ରଙ୍ଗର ବ୍ୟବହାର କରୁ? ଉତ୍ତର ହେଉଛି ମାନଚିତ୍ରରେ ସୀମିତ ସ୍ଥାନରେ ଅନେକ ବିବରଣୀ ଦେଖାଇବା ପାଇଁ ସଂକେତ ଓ ରଙ୍ଗର ବ୍ୟବହାର କରାଯାଏ। ଯେମିତି ସଂକେତ ଦେଖ, ବିଭିନ୍ନ ସ୍ଥାନ ଯେମିତି ବିଦ୍ୟାଳୟ, ଡାକଘର, ମନ୍ଦିର, ରେଳ ଲାଇନ୍, ପ୍ରାକୃତିକ ଉପାଦାନ ଯେମିତି ନଦୀ, ପର୍ବତ, ଜଙ୍ଗଲ ଆଦିକୁ ସହଜରେ ଚିହ୍ନିବା ପାଇଁ ବ୍ୟବହାର କରାଯାଇଥାଏ। ସେ ରଙ୍ଗ ଦେଖ, ଭୂମିର ଉଚ୍ଚତା ଅନୁସାରେ ସବୁଜ, ସମତଳ ଯେମିତି ହଳଦିଆ, ମାଳଭୂମିକ ଗୋଲାପୀ ବାଦାମୀ ପର୍ବତ, ଜଳଭାଗ ନୀଳ, ରାଜ୍ୟ ଦେଶ ସୀମା ବିଭିନ୍ନ ରଙ୍ଗ ଆଦି ବୁଝାଇବା ପାଇଁ ବ୍ୟବହାର କରାଯାଇଥାଏ। ମାନଚିତ୍ରକୁ ବୁଝିବା ସହଜ କରି ଅଧିକ ସୂଚନା ମଧ୍ୟ ପ୍ରଦାନ କରିଥାଏ। ନମ୍ବର 4 କ୍ୱେଶ୍ଚିନ୍, ତୁମ ଘର କିମ୍ବା ବିଦ୍ୟାଳୟରେ 8ଟି ଦିଗରେ କ'ଣ ଅଛି ତାହାର ଏକ ତାଲିକା ପ୍ରସ୍ତୁତ କର। ସଠିକ୍ ଆନ୍ସର ଦେଖ, ଉତ୍ତର ଦିଗରେ ଖେଳ ପଡ଼ିଆ ଅଛି, ଦକ୍ଷିଣ କାନି ଗୋଟେ ମୁଖ୍ୟ ରାସ୍ତା କୁହାହେଲା, ପୂର୍ବ କାନି ପାଠାଗାର, ପଶ୍ଚିମ କାନି ବିଜ୍ଞାନ ପ୍ରୟୋଗଶାଳା, ଉତ୍ତର ପୂର୍ବ କାନି ପାର୍କ, ଉତ୍ତର ପଶ୍ଚିମ କାନି ଶିକ୍ଷକଙ୍କ କୋଠରୀ, ଦକ୍ଷିଣ ପୂର୍ବ କାନି ପ୍ରଧାନ ଶିକ୍ଷକଙ୍କ କାର୍ଯ୍ୟାଳୟ, ଦକ୍ଷିଣ ପଶ୍ଚିମ କାନି ପାଣି ଟାଙ୍କି। ନମ୍ବର 5 କ୍ୱେଶ୍ଚିନ୍, ସ୍ଥାନୀୟ ସମୟ ଏବଂ ପ୍ରମାଣ ସମୟ ମଧ୍ୟରେ ପାର୍ଥକ୍ୟ କ'ଣ? ସଠିକ୍ ଆନ୍ସର ଦେଖ, ସ୍ଥାନୀୟ ସମୟ ଦେଖିବା, କୌଣସି ସ୍ଥାନର ଦ୍ରାଘିମା ଉପରେ ନିର୍ଭର କରି ନିର୍ଦ୍ଧାରିତ ସମୟ ସୂର୍ଯ୍ୟୋଦୟ ମଧ୍ୟାହ୍ନ ସମୟରେ ଘଣ୍ଟାର 12ଟା ଧରି ଏହା ଗଣନା କରାଯାଏ। ପ୍ରତ୍ୟେକ ସ୍ଥାନର ସ୍ଥାନୀୟ ସମୟ ଭିନ୍ନ ହୁଏ। ପ୍ରମାଣ ସମୟ ଏକ ଦେଶ ବା ଅଞ୍ଚଳ ପାଇଁ ଏକ ନିର୍ଦ୍ଦିଷ୍ଟ ମଧ୍ୟରେଖା ଅନୁସାରେ ସ୍ଥିର କରାଯାଉଥିବା ସମୟ। ଦେଶର ସମୟ ସ୍ଥାନରେ ଏହି ସମୟ ପ୍ରଯୁଜ୍ୟ। ଭାରତର ପ୍ରମାଣ ସମୟ 22.5 ଡିଗ୍ରୀ ପୂର୍ବ ଦ୍ରାଘିମା ଇଲାହାବାଦ ନିକଟ ଉପରେ ଆଧାରିତ। ସ୍ଥାନୀୟ ସମୟ ପ୍ରତି 1 ଡିଗ୍ରୀ ଦ୍ରାଘିମାରେ 4 ମିନିଟ୍ ବଦଳେ, କିନ୍ତୁ ପ୍ରମାଣ ସମୟ ସମଗ୍ର ଦେଶରେ ଏକାନ୍ତ ରହେ। ନମ୍ବର 6 କ୍ୱେଶ୍ଚିନ୍, ଦିଲ୍ଲୀ ଓ ବେଙ୍ଗାଲୁରୁ ଅକ୍ଷାଂଶ 29 ଡିଗ୍ରୀ ଉତ୍ତର, 13 ଡିଗ୍ରୀ ଉତ୍ତର, ସେମାନଙ୍କ ଦ୍ରାଘିମା ପ୍ରାୟ 77 ଡିଗ୍ରୀ ପୂର୍ବ ଅଟେ। ଉଭୟ ସହର ମଧ୍ୟରେ ସ୍ଥାନୀୟ ସମୟର ପାର୍ଥକ୍ୟ କେତେ ରହିବ? ସଠିକ୍ ଆନ୍ସର ଦେଖ, ଦିଲ୍ଲୀ ଓ ବେଙ୍ଗାଲୁରୁ ଦ୍ରାଘିମା ପ୍ରାୟ ସମାନ ଥିବାରୁ ସେମାନଙ୍କ ମଧ୍ୟରେ ସ୍ଥାନୀୟ ସମୟର କୌଣସି ପାର୍ଥକ୍ୟ ନାହିଁ। ସମୟ ପାର୍ଥକ୍ୟ ଦ୍ରାଘିମା ଉପରେ ନିର୍ଭର କରେ, ଅକ୍ଷାଂଶ ଉପରେ ନୁହେଁ। ନମ୍ବର 7 କ୍ୱେଶ୍ଚିନ୍, ନିମ୍ନଲିଖିତ ଉକ୍ତଗୁଡ଼ିକ ମଧ୍ୟରୁ ଭୁଲ କିମ୍ବା ଠିକ୍ ଚିହ୍ନଟ କର। ସେମିତି କହିଲା ସମସ୍ତ ସମାନ୍ତର ରେଖାର ଦୈର୍ଘ୍ୟ ସମାନ, ଏ ଭୁଲ ହବ। ତାର କାରଣ ମଧ୍ୟରେ ଲେଖା ହେଇଛି ମେରୁ ନିକଟରେ ସମାନ୍ତର ରେଖା ଛୋଟ, ବିଷୁବ ରେଖା ନିକଟରେ ବଡ଼। ସେମିତି ଖଟା ଏକ ଦ୍ରାଘିମାର ଦୈର୍ଘ୍ୟ ବିଷୁବତ ବୃତ୍ତର ପ୍ରାୟ ଅଧା ଅଟେ, ଏ ଭୁଲ ହବ। ଏହା କାରଣ ମଧ୍ୟ ଲେଖା ହେଇଛି ପ୍ରତ୍ୟେକ ଦ୍ରାଘିମା ଏକ ଅର୍ଦ୍ଧବୃତ୍ତ ଏବଂ ଏହାର ଦୈର୍ଘ୍ୟ ବିଷୁବ ବୃତ୍ତର ପ୍ରାୟ ଅଧା ନୁହେଁ, ଏହା ବିଷୁବ ବୃତ୍ତର ଅଧାଂଶ ହୋଇଥାଏ।
ସେମିତି ଗଟା ଦେଖ, ନା ଦକ୍ଷିଣ ମେରୁର ଅକ୍ଷାଂଶ 90 ଡିଗ୍ରୀ ଦକ୍ଷିଣ ଅଟେ। ଏ ଠିକ୍ ହବ। ଏହା କାରଣ ନା ଦକ୍ଷିଣ ମେରୁ 90 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶରେ ଅବସ୍ଥିତ। ସେମିତି ଘଟା, ଆସାମର ସ୍ଥାନୀୟ ସମୟ ଏବଂ ଭାରତର ପ୍ରମାଣ ସମୟ ଏଠି ସମାନ। ଏଠି ଭୁଲ ଅଛି, ଏହା କାରଣ ଲେଖିଦବ। କିନ୍ତୁ ୱାଣ୍ଡା, ସମସ୍ତ ସମୟ ମଣ୍ଡଳକୁ ଅଲଗା କରୁଥିବା ରେଖା ଗୁଡ଼ିକ ମଧ୍ୟରେଖା ଅଟେ। ଏ ଠିକ୍ ଅଛି, ଏହାର କାରଣ ମଧ୍ୟ ଲେଖିଦବ। ସେ 6ଟା କହିଛି ବିଷୁବ ରେଖା ଏକ ସମାନ୍ତର ରେଖା ଅଟେ। ଏ ଠିକ୍ ଅଛି, ଏ କାରଣ ମଧ୍ୟ ଲେଖିବ।